କଂଗ୍ରେସ ଭାରତ ଜିଲ୍ଲା ସମାବେଶରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସର ମୁଖପାତ୍ର ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସତ୍ୟ ଗିରି କଂଗ୍ରେସ ନେତ୍ରୀ ଅର୍ଚ୍ଚନା ଲୋମିଙ୍କ ସହିତ ଅନ୍ୟାନ୍ୟ କଂଗ୍ରେସ ନେତା ଉପସ୍ଥିତ। ବାଲେଶ୍ୱର ଭାରତ ଜୋଡ ଯାତ୍ରା ସମୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ସମୟରେ ମଧ୍ୟ ବାଲେଶ୍ୱର ବିଜେଡି ସରକାର ସମୟରେ ଶ୍ରମିକ ଏବଂ ସୁବର୍ଣ୍ଣରେଖା ଯୋଜନା ବୋଲି ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ପ୍ରକାଶ।